ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ଆଶିଷ କୁମାର ପଣ୍ଡା। ମୁଁ ଆଜି ମୋର ଏ ଚ୍ୟାନେଲ୍ ମାଧ୍ୟମରେ କିମ୍ବା ମୋ ପେଜ୍ ମାଧ୍ୟମରେ କିମ୍ବା ଫେସବୁକ୍ ମାଧ୍ୟମରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ଗୋଟେ ଛୋଟିଆ ଟିପ୍ପଣୀଟେ ଦେବି। ଯେଉଁ ସୋସିଆଲ ମିଡ଼ିଆ ଗଣମାଧ୍ୟମ ହେଉ କିମ୍ବା କୌଣସି ଯେଉଁମାନେ କି ସେଟେଲାଇଟ୍ ଗଣମାଧ୍ୟମ ହେଉ, ଯେଉଁମାନେ ଚ୍ୟାନେଲ୍ କରିଛନ୍ତି, ଦୟାକରି ଭ୍ୟୁଜ୍ ପାଇଁ ଏଇସବୁ ଫାଲତୁ ନ୍ୟୁଜ୍ ଯେଉଁ କରୁଛନ୍ତି ଆପଣ, ସେ ନ୍ୟୁଜ୍କୁ ବନ୍ଦ କରନ୍ତୁ। ନହେଲେ କିଛି ନହେଲେ ଆପଣ କିଛି ଏଣ୍ଟରଟେନମେଣ୍ଟ ନ୍ୟୁଜ୍ ପକାନ୍ତୁ, କୌଣସି ନାଚ ଗୀତ ହେଉ, ସେଇଟା ବି ଚଳିବ। କିନ୍ତୁ ସେ ଯେଉଁ କାହା ସ୍ତ୍ରୀ କାହାକୁ ନେଇକି ପଳେଇଲା, କାହା ପ୍ରେମିକ କେଉଁ ପ୍ରେମିକାକୁ ଦେଖା କଲା, ଏଇ ଯେଉଁ ନ୍ୟୁଜ୍ ପକାଇବା ଫଳରେ କ'ଣ ହେଉଛି ନା, କାରଣ ଗୋଟିଏ ମୋବାଇଲକୁ ଯେଉଁଠି ଗାଉଁଲି ଗାଁ ହିସାବରେ ଗୋଟେ ମୋବାଇଲକୁ କୌଣସି ବାପା ବ୍ୟବହାର କରୁଥିବ, କୌଣସି ତାଙ୍କ ପିଲାମାନେ ବ୍ୟବହାର କରୁଥିବେ, ସେଇ ମୋବାଇଲରେ ଯେତେବେଳେ ଏଇ ସବୁ ନ୍ୟୁଜ୍ ଆସୁଛି, ପିଲାମାନଙ୍କ ପ୍ରତି ପ୍ରତିକ୍ରିୟା କେତେ ଖରାପ ଆସୁଥିବ, ସେଇଟା ନିହାତି ଜାଣିପାରୁଥିବେ। ନିହାତି ଭାବରେ ଉପରେ ଗୋଟେ ଫଟୋ ଦେଖିପାରୁଥିବେ। ଗୋଟେ ଝିଅକୁ ନେଇକି ଆସିକି ପ୍ରେମ କରିବାକୁ ଆସୁଛି, ତାର ଭିଜୁଆଲ୍ ବି ହେଇଛି, ଯାହାକି ତାର ଫଟୋ ବି ଆସୁଛି। ସେ ଗଣମାଧ୍ୟମ ଅନୁରୋଧ କରିଛି, ଯେଉଁ ଗଣମାଧ୍ୟମ ଯେଉଁ ଭାଇ ଭିଜୁଆଲ୍ କରିଛ, ସେମାନେ ଏତିକି ତ ଜାଣିବା ଦରକାର କି କୌଣସି ଗୋଟେ ଚାଇଲ୍ଡର କୌଣସି ଭିଜୁଆଲ୍କୁ ତାକୁ ବ୍ଲର୍ କରିକି ରଖାଯାଏ। ଯେଉଁମାନେ ଆଡଲ୍ଟ, ସେମାନଙ୍କ ଫେସ୍ ଦେଖାଯାଏ, ଆଉ ଯେଉଁମାନେ କ୍ରିମିନାଲ୍, ସେମାନଙ୍କ ଫେସ୍ରେ ଫେସ୍ ଫେସ୍ ହୁଏ କିମ୍ବା ମାସ୍କ ହୁଏ। ସେଗୁଡ଼ାକୁ ମେଣ୍ଟେନ୍ ନାହିଁ, ଖାଲି ନ୍ୟୁଜ୍ ପକାଇ ଦେଉଛ, ଡାଇରେକ୍ଟ ନ୍ୟୁଜ୍। ଏମାନଙ୍କ ପ୍ରତି ବି କାର୍ଯ୍ୟାନୁଷ୍ଠାନ ନେବା ଦରକାର, କାହିଁକିନା ଏଭଳି ନ୍ୟୁଜ୍ କରନ୍ତୁନି। ମୁଁ ବି ନ୍ୟୁଜ୍ କରେ, କିନ୍ତୁ ମୁଁ ଯେହେତୁ ମୋର କୌଣସି କାରଣ ମୁଁ ନ୍ୟୁଜ୍ କରିପାରୁନି। ଏଭଳି ମୁଁ ଫାଲତୁ ନ୍ୟୁଜ୍ ଆଜ୍ଞା ହୁଏନି। ଯଦି ଆପଣ ନ୍ୟୁଜ୍ କରୁଛନ୍ତି, ସମୟ ଦେଉଛନ୍ତି, ଆପଣଙ୍କୁ ଅଫିସ୍ ପଇସା ବି ଦେଉଛି, ନିହାତି ଭାବରେ ପଇସା ନଦେଲେ ଆପଣ କାହିଁ ନ୍ୟୁଜ୍ କରିବେ? କିଛି ଭ୍ୟୁଜ୍ ପାଇଁ ଆପଣ କିଛି କିଛି ଚ୍ୟାନେଲ୍ ଅଛନ୍ତି, ଏ ଯେଉଁ ପ୍ରେମିକ ପ୍ରେମିକା ଏଇସବୁ ଜିନିଷ ଦେଖାଉଛନ୍ତି। ଯେଉଁ ମୋବାଇଲଟି ଯେଉଁ ଭାଇ ଦେଖୁଛି, ଆମ ପ୍ରତି ଚଳିବ, ସେଗୁଡ଼ା ଆମେ ଦେଖିପାରିବୁ। କିନ୍ତୁ ଆମ କତିରୁ ଯେଉଁ ଆମ ଘର ଲୋକ କେହି ଗୋଟେ ଫୋନ୍ ନେଉଛନ୍ତି କିମ୍ବା କୌଣସି ଫୋନ୍ରେ କଥା ହେବାକୁ ଦେଉଛନ୍ତି, ଯଦି ଟିକେ ଭିଡ଼ିଓ ଦେଖିଲେ, ଏଇଭଳି ଅଭଦ୍ର ଭିଡ଼ିଓ କେଉଁମାନେ ଛାଡ଼ନ୍ତି? ଯେଉଁମାନେ ଏଣ୍ଟରଟେନମେଣ୍ଟ କିମ୍ବା କମେଡ଼ି ବେସିକ୍ସରେ ଛାଡ଼ନ୍ତି। କିନ୍ତୁ ଆପଣ ଗୋଟେ ଗଣମାଧ୍ୟମ ଚ୍ୟାନେଲ୍ କରିକି, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ କରିକି ଏଇସବୁ ଭିଡ଼ିଓ ଛାଡ଼ିବେ, ତେଣୁ ସମାଜ ପ୍ରତି ପ୍ରଭାବ କ'ଣ ରହିବ? ତା ମାନେ ଆପଣ ସମାଜକୁ ଶିଖେଇଲେ କ'ଣ ଏଇଭଳି କର୍ମ କରିବାକୁ? ତେଣୁ ସମସ୍ତ ଗଣମାଧ୍ୟମ ଅନୁରୋଧ, ଆପଣମାନେ ନ୍ୟୁଜ୍ କରନ୍ତୁ, ଠିକ୍ ଅଛି, ଯେଉଁଗୁଡ଼ା ଟପିକ୍ ନ୍ୟୁଜ୍ କରନ୍ତୁ। ଓଡ଼ିଶାରେ ଲୋକ ଜାଣିବାକୁ ଚାହାନ୍ତି ସୁନା ରେଟ୍ କେତେ, ସେଗୁଡ଼ା ତ ଆପଣ ପକାଉନାହାନ୍ତି। ରୂପା ରେଟ୍ କେତେ ପକାଉନାହାନ୍ତି। ଆଜି କ'ଣ ସ୍ଥିତି ହେଲା ପକାଉନାହାନ୍ତି। ଭାରତ ପାକିସ୍ତାନ ଯୁଦ୍ଧରେ କ'ଣ ଚାଲିଛି, ସେଗୁଡ଼ା ପକାଉନାହାନ୍ତି। କାହା ସ୍ତ୍ରୀ କାହା ସାଙ୍ଗରେ ପଳେଇଲା, କିଏ ପ୍ରେମ କଲା, କିଏ ଅଟୋରେ ପ୍ରେମ କଲା, କିଏ ଘରେ ପ୍ରେମ କଲା, କିଏ ଲୁଚିକି ପ୍ରେମ କଲା, ପ୍ରେମିକ ଜୋତା ଛାଡ଼ିକି ପଳେଇଲା, ପ୍ରେମିକା ଜୋତା ଛାଡ଼ିକି ପଳେଇଲା।